କିଛିଟା ଫିଲ୍ମ ସୁଟିଂ ହବ ତାର କିଛିଟା ତାର କିଛିଟା ସଟ୍ ଆମେ ଲିପାଙ୍କ ରୁମ୍ରେ ଆମେ ନବୁ। ତାଙ୍କ ଲିପାଙ୍କ ସହିତ ଯୋଡ଼ି ହେଇଛନ୍ତି ତାଙ୍କ ଦେବର ଓ ତାଙ୍କ ଉର୍ବି ହବି ଯାହା ବି ତ ଗାଇଛି ମାମାଙ୍କ ସହିତ ତାଙ୍କ ଉର୍ବି କ'ଣ ତାଙ୍କ ସାଙ୍ଗ ତାଙ୍କ ବାନ୍ଧବୀ ଯିଏକି ଗାମୁଛା ଭିତରେ ଆମକୁ ପଦାର୍ପଣ କରିବେ ତାଙ୍କର ସୁଖମୁକ୍ତ ମୁହଁ। ହାଏ ହାଏ ଏଇ ଆମ କ୍ୟାମେରାରେ ଦେଖିଲା ଦୋକମପି।
ناچو جی جنہ پٹنا کا ناچو جی ہلے